ନମସ୍କାର ବନ୍ଧୁମାନେ, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଗୋଟେ ଶିଶୁ କନ୍ୟା ତା ମା ପାଖକୁ ମା ଚିଠିଟିଏ ଲେଖୁଛି। ଆଦରଣ ମା, ତୁମେ ମୋତେ ଆଉ କିଛି ଦିନ ଗଲେ ଜନ୍ମ ଦେବ। କେତେ ଉତ୍ସାହ, କେତେ ଆଶା ତୁମ ମନରେ ଥିବ, କାରଣ ପ୍ରତ୍ୟେକ ମା 10 ମାସ 10 ଦିନ ଗର୍ଭରେ ଧରିବା ପରେ ପ୍ରସବ ପୀଡ଼ାର ସୁଖ ଅନୁଭବ କରନ୍ତି। ତୁମେ ତ ପୂର୍ବରୁ 2ଟି ଶିଶୁ କନ୍ୟା ଜନ୍ମ ଦେଇଛ। ମୋର ଭଉଣୀମାନଙ୍କୁ ଜନ୍ମ ଦେଇ ବହୁତ ଭାଗ୍ୟଶାଳୀ ହୋଇଛ। ମାତ୍ର ତୁମ ମନରେ ଟିକେ ହେଲେ ସୁଖ ନାହିଁ। ପରଲୋକ ସୁଧାର ହୁଏ ନାହିଁ ପୁଅ ବାପା ମାଆଙ୍କ ମୁହଁରେ ଚିତା ନ ଦେଲେ। ମୁକ୍ତି ହୁଏ ନାହିଁ, ଆତ୍ମା ଶାନ୍ତି ପାଏ ନାହିଁ। ପୁଅ ହେବା ଆଶାରେ ମୋର 2ଟି ଭଉଣୀକୁ ତୁମେ ମାରି ଦେଇଛ, ଭ୍ରୂଣକୁ ନଷ୍ଟ କରିଦେଇଛ। ଛି ମା, ଏ କ'ଣ କଲ? ପ୍ରଥମ ଭ୍ରୂଣଟି ନଷ୍ଟ କଲା ପରେ ତୁମ ମନରେ କି ଶାନ୍ତି ପାଇଲ ଜାଣିନି, ମାତ୍ର ମୁହଁରୁ ତୁମର ବାହାରିଥିଲା, ଓହୋ, ବିପଦରୁ ଶାନ୍ତି ମିଳିଲା। ପରେ ତୁମେ ଭ୍ରୂଣ ପରୀକ୍ଷା କରି ଖୁସି ହୋଇଯାଇଥିଲ। ତୁମେ ଏତେ ଅନ୍ଧବିଶ୍ୱାସରେ ବୁଡ଼ି ଯାଇଥିଲ ଯେ ଡାକ୍ତର ପରୀକ୍ଷା ଯେ କେତେବେଳେ ଭୁଲ ହୋଇଯାଏ ତାହା ତୁମେ ସମ୍ପୂର୍ଣ୍ଣ ପାଶୋରି ଯାଇଥିଲ। ଡାକ୍ତର ଯେତେବେଳେ କହିଲେ ଭ୍ରୂଣ ଶିଶୁପୁତ୍ର ବୋଲି, ତୁମ ମନରେ ଖୁସିରେ ଆନନ୍ଦ ହୋଇଯାଇଥିଲା ଏବଂ ସେ ଖୁସିରେ କାନ୍ଦି ପକାଇଥିଲ। ମାତ୍ର ଏହା ଭୁଲ ମା। ମୁଁ ଯେ ଶିଶୁକନ୍ୟା, ମୁଁ ଜନ୍ମ ହେଲା ପରେ କେତେ ଦୁଃଖ ତୁମେ ପାଇବ। ସବୁ ଆଶା ଆକାଂକ୍ଷା ଚୁରମାର ହୋଇଯିବ। ସମସ୍ତଙ୍କର ଛି ଛି ଶୁଣି ତୁମେ ବଞ୍ଚିପାରିବ କେମିତି? ପୁଅ ଜନ୍ମ ହେଲେ ବାପା ମାଆଙ୍କର ସାହାରା ହେଉଛନ୍ତି। ବାପା ମାଆଙ୍କର ଦେଖୁଛ ତ କି ପ୍ରକାର କଠୋର ବ୍ୟବହାର କରୁଛନ୍ତି। ମାତ୍ର ଦୁଃଖର ବିଷୟ, ପରମ୍ପରା ତୁମେ ଓହରି ପାରିବ ନାହିଁ। ଟିକିଏ ନିଆଁ ପାଇବା ପାଇଁ ପୁଅ ଦରକାର, ଏସବୁ ମନର ଭୁଲ ମା। ତୁମ ପୁଅ ହେବା ବୋଲି ଜନ୍ମ କରିବ, ମାତ୍ର ମୁଁ ଜନ୍ମ ହେବା ପରେ ସବୁ ଆନନ୍ଦ ସରଗମ ମଉଳିଯିବ। ତୁମେ କାନ୍ଦି କାନ୍ଦି ମରିଯିବ। ସମସ୍ତେ କହିବେ, ଛି ଲୋ, ଝିଅ ଜନ୍ମ କଲା, ଏତେ ଦୁଃଖ, ଏତେ ଦୁଃଖ ତୁମର ମୁଁ ପୃଥିବୀକୁ ଆସି ଦେଖିପାରିବି ନାହିଁ ମା। ମୁଁ ତୁମ ପେଟ ଭିତରେ ହିଁ ଆତ୍ମହତ୍ୟା କରୁଛି। ବିଦାୟ ମା, ବିଦାୟ। ଇତି ଭ୍ରୂଣ ଶିଶୁ କନ୍ୟା। ବନ୍ଧୁମାନେ, ଆଜିକାଲି ଝିଅ ଆଉ ପୁଅ ଭିତରେ କୌଣସି ଫରକ ପଡ଼େ ନାହିଁ। ଆଜି ଝିଅ ମଧ୍ୟ ବାପା ମାଆଙ୍କ ମୁହଁରେ ଚିତା ଦେଲେଣି। ଝିଅ ଘରର ବୋଝ ନୁହେଁ, ବରଂ ଝିଅଟିଏ ଘରକୁ ସ୍ୱର୍ଗ ବନେଇ ଦେଇଥାଏ ଏବଂ ସୌନ୍ଦର୍ଯ୍ୟ ବଢ଼େଇଥାଏ, ବାପା ମାଆର ସମ୍ମାନ ମଧ୍ୟ ବଢ଼େଇଥାଏ। ତେଣୁ ଝିଅଟି ହେଲା ବୋଲି କେବେ ଦୁଃଖ କର ନାହିଁ। ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ, ଆପଣ ଝିଅଟିଏ ପାଇ ଖୁସି ଅଛନ୍ତି ତ? ମୁଁ ପ୍ରଥମ କରି ୟୁଟ୍ୟୁବ୍ ଚ୍ୟାନେଲ୍ ଆରମ୍ଭ କରିଥିବାରୁ ମୋର ବହୁତ କିଛି ଭୁଲ ହୋଇଯାଏ, ତେଣୁକରି ମୋତେ କ୍ଷମା କରିଦେବ। ଆଉ ମୋର ପ୍ରତ୍ୟେକଟି ଭୁଲକୁ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣଙ୍କର ପ୍ରତ୍ୟେକଟି କମେଣ୍ଟକୁ ମୁଁ ଉପହାର ସ୍ୱରୂପ ନେବି, ସ୍ୱୀକାର କରିବି ଆଉ ସେଇ ଭୁଲଟିକୁ ସୁଧାରିବି ଆଉ ଏମିତି ଭଲ ଭଲ ଷ୍ଟୋରି ଆପଣଙ୍କ ପାଖକୁ ନେଇକି ଆସିବି। ଆପଣମାନେ ସପୋର୍ଟ କଲେ ମୁଁ ବହୁତ କିଛି ଆପଣଙ୍କ ପାଖକୁ ଷ୍ଟୋରି ନେଇକି ଆସିବି। ଚ୍ୟାନେଲଟିକି ଦେଖୁଥିଲେ ନିଶ୍ଚୟ ଲାଇକ୍, ସବସ୍କ୍ରାଇବର ଏବଂ କମେଣ୍ଟ କରିବେ। ରହୁଛି, ନମସ୍କାର।